କାଲି ରେଲୱେ କରିଡ଼ରର କାଲି ବଜେଟ୍ ଶୁଣାଣି ହେଇଛି ଓ ବଜେଟ୍ ଶୁଣାଣିରେ ମୁମ୍ବାଇକୁ ମିଳିଲା ରେଲୱେ କରିଡ଼ର, ପୁନାକୁ ମିଳିଲା ରେଲୱେ କରିଡ଼ର, ହାଇଦ୍ରାବାଦକୁ ମିଳିଲା ରେଲୱେ କରିଡ଼ର, ଜାମନଗରକୁ ମିଳିଲା ଆମର ସି ଯେଉଁ କାମ ହେଉଛି ସିପ୍ର ତାକୁ ଯେଉଁ କମ୍ପାନୀ ସେ ମିଳିଲା। ଓଡ଼ିଶାକୁ ମିଳିଲା କ'ଣ ଆମେ ଜାଣିବା। ଓଡ଼ିଶାକୁ ମିଳିଲା ରେୟାର ଇୟର୍ଥ ଓ ମିନେରାଲର ହବ୍, ଯେଉଁ ତାହା ପାଇଁ ଯିବା ଆସିବା କରିବା ପାଇଁ ସେ ଯେଉଁ ରାସ୍ତା ତିଆରି ପାଇଁ ହବ୍ ମିଳିବ। ହବ୍ ମିଳିଲେ ତ ଓଡ଼ିଶାରେ ଯେଉଁ 21ଟି ସାଂସଦ ବିଜୁ ଜନତା ଦଳରୁ ଜିତିକି ଯାଇଥିଲେ, ଓଡ଼ିଶାରେ ମିଳିଛି କ'ଣ? ସେ ଯେଉଁ ଯେଉଁ ଇଏ ଜାମ ଇଏ ଆମର ଯେଉଁ ପାରାଦ୍ୱୀପ, ଧାମରା ଆଉ କଳିଙ୍ଗନଗର, ଅନୁଗୁଳ, ସେ ଯେଉଁ ପ୍ରୋଜେକ୍ଟଟା ମିଶିବ, ୟର୍ଥ ମିନେରାଲ ଯେଉଁ କରିଡ଼ର ହେବ, ସେଥିରେ ମିଳିବ କ'ଣ? ଓଡ଼ିଶାରୁ ତ ସେମାନେ ନେଇଯିବେ ଖଣିଜ ପଦାର୍ଥ ସବୁକିଛି। ଓଡ଼ିଶାକୁ ମିଳିଲା କ'ଣ ସେଥିରେ? ସେଥିରେ କହୁଛନ୍ତି ବଜେଟ୍ ପାସ୍ ହେଇଛି, ବଜେଟ୍ ପାସ୍ ହେଇଛି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଥାଇକି ଓଡ଼ିଶାରେ କିଛି ନାହିଁ। ଯେତେବେଳେ ସରକାର ଆସିନଥିଲେ, ସେତେବେଳେ କହିଥିଲେ ଡବଲ ଇଞ୍ଜିନ୍ ସରକାର କରିଦିଅ, ତାପରେ ଓଡ଼ିଶା ଭାଗ୍ୟ ବଦଳିଯିବ। ଲେକିନ୍ ଯେପରିକି ଆଗରୁ ଥିଲା, ଏବେ ବି ସେୟା। କରିଡ଼ର ଯେଉଁ ପ୍ରୋଜେକ୍ଟ ହେଇଛି, ସେଥିରେ କୃଷକ ପାଇଲା କ'ଣ? ଆଦିବାସୀ ପାଇଲା କ'ଣ? ଛାତ୍ରଟିଏ ପାଇଲା କ'ଣ? ଯେଉଁ ଓଡ଼ିଶା କରିଡ଼ର ପ୍ରୋଜେକ୍ଟରେ ଏଥିରେ ଚାକିରି ମିଳିବ ଓଡ଼ିଶା ଲୋକଙ୍କୁ? ଆପଣ ନିଜ ମନକୁ ପଚାରନ୍ତୁ, ଅନୁଗୁଳ ଯାଜପୁରରେ ଆପଣଙ୍କ ଗାଁରେ କେତେ ପିଲା ଆସି କାମ କରୁଛନ୍ତି? ଚାକିରି ତ ମିଳିବ ନାହିଁ। ଆଗରୁ ଯେପରି ପଦାକୁ ଯାଉଥିଲେ, ଏବେ ବି ସେଇଭଳି ପଦାକୁ ଯିବେ। କରିଡ଼ର ପ୍ରୋଜେକ୍ଟ ହେଲା, ଏଟା ଖାଲି ଲୁଟିବା ଛଡ଼ା ଓଡ଼ିଶାରୁ ତାହେଲେ ଆଉ କିଛି ବି ନୁହେଁ। ଆଜି ଆଉ ଆମେ ଡିସ୍କସ୍ କରିବା, ସରକାର ଏଇଗୁଡ଼ାକ ଶସ୍ତା କରିଛନ୍ତି ସବୁଠୁ ଗରିବ ଲୋକମାନେ। ବଜେଟ୍ରେ ଯେଉଁ କ୍ୟାନ୍ସର ମେଡ଼ିସିନ 17ଟି ତାର ଶସ୍ତା ହେବ, ଚମଡ଼ା ବ୍ୟାଗ୍ ଶସ୍ତା ହେବ, ଖେଳନା ଆଦି ଶସ୍ତା ହେବ। ଖେଳନା ମାନେ ଖେଳ ପଦାର୍ଥ ଯୁକ୍ତ ଯେଉଁଗୁଡ଼ାକ। ସି ଫୁଡ଼୍ ଶସ୍ତା ହେବ ଓ ବାହାରକୁ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେଥିରେ ଶସ୍ତା ହେବ। ଏହା ବଜେଟ୍ରେ ଆସିଛି। ଏହା ଏକ ବହୁତ ଖୁସି, କିନ୍ତୁ ଓଡ଼ିଶାକୁ ମିଳୁଛି କ'ଣ ଏଥିରୁ? ଯେପରି କଲିକତାକୁ ମିଳୁଛି, ପୁନାକୁ ମିଳୁଛି, ମୁମ୍ବାଇକୁ ମିଳୁଛି, ହାଇଦ୍ରାବାଦକୁ ମିଳୁଛି, ପାଟନାକୁ ବି ମିଳିଛି, କିନ୍ତୁ ଓଡ଼ିଶାକୁ? ଆଉ ଗୋଟେ କଥା ମନେ ରଖିଥିବ ଯେ